ଭାଇ ଆପଣମାନେ କମେଣ୍ଟ କରୁଛନ୍ତି ଭିଡ଼ିଓ ଆହୁରି ହାର୍ଡ ଦରକାର, ଏଇଟା ଗୋଟେ କଥା, ଦରକାର ପଡ଼ିଲେ ମୁଁ ହାର୍ଡ ଦେଇଦେବି ଖାସ ଆପଣମାନଙ୍କ ପାଇଁ। चलिए शुरू करते हैं। रुको जरा, सबर करो। सही खेल गया बैंच। देखी पार्छन तो भाई मैंने झीर आउ गोटे दिन सारे काम चलो नहीं सेति पेंसे डाकी दीटा संड संगे रे मिसकी काम करिया पई टपा टप टपा टप टपा ଗାଇ ଯାଉଥିଲା ଏକା। କଣ ଭାଇ ମାନେ ଗାଇ ଯାଉଥିଲା ଏକା, ଦିଟା ଷଣ୍ଢ ତାକୁ ଧରିକି କରିଦେଲେ ବଙ୍କା। ଝିଅ ପରା ଦିବାଲି ଅଫରେ ବାଇ ୱାନ୍ ସାଙ୍ଗରେ ଗେଟ୍ ୱାନ୍ ଫ୍ରି ପାଇଛି ଷଣ୍ଢ।